ମୁଁ ବର ମୁଣ୍ଡାରେ ମୋ ହଜବେଣ୍ଡ ସହିତ ଝଗଡା ହେଇଛି। ସିଏ ମତେ ଜବରଦସ୍ତ ଉଠେଇକି ଗଲେ ଗଣ୍ଡ ମୁଣ୍ଡା ଜାଣିଛନ୍ତି କାର୍ଗଲେ ବସିଛି ସେଇ ପାଖକୁ ନେଲେ ମତେ ଜବରଦସ୍ତ ମଦ ପିଇଲେ ମଦ ପିଇକି ଆଣିଲେ ମୁଁ ଛୋଟ ବେଳୁ ମଦ ପିଉଥିଲି ସାଙ୍ଗ ହିସାବରେ ଜାଣିଥିବ ଯେ ଛୋଟ ବେଳୁ ଯୋଉ ଜିନିଷ ନିଶା କରେ ଛାଡ଼ିଥାରେନି ମୁଁ ମଦ ପିଉଥିଲି ମୁଁ ପଟିଆ ପଟିଆ ଜାଣିଛନ୍ତି ପଟିଆ କମ୍ପାନୀ ମୁଁ ଚାକିରି କରିଥିଲି କମ୍ପାନୀରେ ମୁଁ ଚିଙ୍ଗୁଡ଼ି ଖେପେ ଫ୍ୟାକ୍ଟ୍ରିରେ ଥିଲି ମାସକୁ 11,000 ଟଙ୍କା ପାଉଥିଲି ଖାଇ ପିକି 10,000 ଟଙ୍କା ଖାଇ ପିଇଲେ 1,000 ଟଙ୍କା କାଟିବ ପ୍ଲିଜ ଏଠୁ ଯାଅ ପ୍ଲିଜ। ତାପରେ ତାପରେ ମୁଁ ସେଠୁ ଆମ ବୋଉ କହିଲା ମୋର 30,000 ଟଙ୍କା ଦରକାର 3 ମାସରେ ମୁଁ କହିଲି ଠିକ ଅଛି 30,000 ଟଙ୍କା ଦରକାର ନେଇଯା। ସେ ସାର୍ ମତେ କହିଲେ 3,000 ଟଙ୍କା ରଖ ଖାଇ ପିକି କିଛି ଖର୍ଚ୍ଚ କରିବ ମୁଁ କହିଲି ଠିକ ଅଛି ସାର୍। ତାପରେ ମୋ ବାପା ନଷ୍ଟ ହେଇଗଲେ ମୁଁ ଆମ ଗାଁ ଝିଅକୁ ଲଭ୍ କରିଦେଲି ସେ ମୋ ଜୀବ ସହିତ ଖେଳିଲେ ତାପରେ କହିଲେ ମୁଁ ତମକୁ ଲଭ୍ କରିନି ସବୁ କିଛି ମତେ ବହୁତ ସ୍ୱପ୍ନ ଦେଖେଇଲେ। ମୁଁ ସ୍କୁଲରେ ପଢୁଥିଲି 9 କ୍ଲାସରେ ପଢୁଥିଲି ମୋ ସହିତ ବହୁତ କିଛି କଲେ ତାପରେ ମୋ ସହିତ ଧକ୍କା ଦେଲେ ତାପରେ ମୋ ବାପା ନଷ୍ଟ ଯାଉ ଯାଉ ନହେଲେ ମୁଁ ସୁଇସାଇଡ୍ କରିଛି। ତାପରେ ସେ ମୋ ସହିତ ଧକ୍କା ଦେଲେ ମୋ ବାପା ବୋଉ ମୋ ବୋଉ କହିଲେ ମୁଁ ତମକୁ ରଖିପାରିବିନି ପ୍ଲିଜ ମୋ ସାବତ ବୋଉ ଆଜ୍ଞା ମୁଁ ଜନ୍ମ ଆଜି ମୋ ଶାଶୁ ଆଜ୍ଞା ମୋ ଶାଶୁ ଗୋଟେ ପାଗେଳି ମୋ ଶାଶୁ ମତେ କହିଲେ ତୁ ଗୋଟେ ରହୁଛ କୋଉଠି ଘର କୋଉଠି ଘର କୋଉଠି ଆମ ଘର କେଉଁଝର କେଉଁଝର ଆମ ଗାଁ ହଉଛି ବିନ୍ଦା। ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ।